ଜୟ ଜଗନ୍ନାଥ। ସମସ୍ତେ ଭାବନ୍ତି, ମୁଁ ଏତେ ପରିଶ୍ରମ କଲି, କିନ୍ତୁ ଭଗବାନ ମୋ କଥା ଶୁଣୁନାହାନ୍ତି। କିନ୍ତୁ ଥରେ ଦେଖି ଆମ ନିଜ ମନକୁ ଦେଖିଆ ପଚାରିଲେ, ଆମେ ଯୋଉ କର୍ମ କରୁଛେ, ତାକୁ ଠିକ ଭାବରେ କରୁଛେ ତ? କେତେ ସମୟ ପରିଶ୍ରମ କରୁଛେ, ସେ କାର୍ଯ୍ୟ ପ୍ରତି କେତେ ସମୟ ସେ ଚିନ୍ତାରେ ରହୁଛେ, ତା ପାଇଁ କେତେ ସମୟ ସେ କାର୍ଯ୍ୟ ପିଛେ ଅତିବାହିତ କରୁଛେ, ସେ କାର୍ଯ୍ୟ ଠିକ ଭାବରେ କରୁଛେ କି ନାହିଁ, ତାକୁ ଯଦି ଆମେ ଅନୁଧ୍ୟାନ କରିବା ବା ସେ ବିଷୟରେ ଜାଣିବା ଏବଂ ସେ କାର୍ଯ୍ୟ ପ୍ରତି ସଠିକ ଭାବରେ କାର୍ଯ୍ୟକାରିତା କରିବା, ତାହେଲେ ଆମେ ଆମର ଫଳ ନିଶ୍ଚିନ୍ତ ପାଇବା। ଏଠି ଦୋଷ ଆମେ ପ୍ରଥମେ ନିଜକୁ ଦବା, କାହିଁକି ନା ଆମେ ତ ଆମର କାର୍ଯ୍ୟ ତ ଠିକ ଭାବେ କରୁନେ, ତାପରେ ଭଗବାନଙ୍କୁ ଦୋଷ ଦଉଛେ, ଯିଏ ଆମକୁ ସୃଷ୍ଟି କରୁଛନ୍ତି, ଯିଏ ଆମକୁ ପାଳନ କରୁଛନ୍ତି, ଯିଏ ଆମକୁ ରକ୍ଷା କରୁଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଯିଏ ଆମ ପାଖେ ପାଖେ ଅଛନ୍ତି। କାରଣ କର୍ମ ବିନା ଜୀବନ ଅଚଳ। ସେ ପିମ୍ପୁଡ଼ିଟି ହେଲେ ମଧ୍ୟ ବି ତାକୁ କର୍ମ କରିବା ପାଇଁ ପଡିବ। କାହିଁକି ନା ଯଦି ସିଂହଟିଏ ଯଦି ଶୋଇକି ରହେ, ତାହେଲେ ତା ମୁହଁର ଆପେ ଆପେ ହରିଣ ଆସି ପଶିଯିବନି। ତା ପାଇଁ ସେ ହରିଣ ପଛରେ ଗୋଡେଇବା ପାଇଁ ପଡିବ। ସେଥିପାଇଁ କର୍ମ ଠିକ ଭାବରେ କଲେ ଫଳ ଠିକ ଭାବରେ ପାଇବା। ଆଉ କର୍ମ ଠିକ ଭାବରେ ନ କରି ଭଗବାନଙ୍କୁ ଦୋଷ ଦେବା, ସେଟା ହଉଛି ମୂର୍ଖତା ଠାରୁ ଆଉ କିଛି ନାହିଁ। ସେଥିପାଇଁ ଠିକ କର୍ମ କରିବା ଏବଂ ଠିକ ଫଳକୁ ପାଇବା। ଜୟ ଜଗନ୍ନାଥ।